ହ୍ୟାଲୋ ପିଲାମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଖୁସି ଲର୍ଣ୍ଣିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ନବମ ଶ୍ରେଣୀର ଜାତୀୟ ଜୀବନ ପାଠର ପ୍ରଶ୍ନାବଳୀକୁ କରିବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ନମ୍ବର 1, ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଚିରସ୍ଥାୟୀ, ଏହା ହେବ କ୍ଷଣସ୍ଥାୟୀ। ଅସଦ୍ଭାବ, ସଦ୍ଭାବ। ଶିକ୍ଷିତ, ଅଶିକ୍ଷିତ। ନିମ୍ନଗତି, ଉର୍ଦ୍ଧ୍ୱଗତି। ମିଥ୍ୟାବାଦୀ, ସତ୍ୟବାଦୀ। ନିନ୍ଦା, ପ୍ରଶଂସା। ନମ୍ବର 2, ହୃଷ୍ଟପୃଷ୍ଟ ପରି ଆଉ ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ। ଉତ୍ତର: ଅସ୍ତ୍ରଶସ୍ତ୍ର, ଧନଜନ, ରଙ୍ଗଢଙ୍ଗ, ରୀତିନୀତି, ବେଶଭୂଷା, ଶିକ୍ଷା ଦୀକ୍ଷା ଇତ୍ୟାଦି। ଆପଣମାନେ ଏହା ଛଡ଼ା ଅଲଗା ଶବ୍ଦ ମଧ୍ୟ ଲେଖିପାରିବେ। ନମ୍ବର 3, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ପାର୍ଥିବ। ପାର୍ଥିବ ସୁଖ ହିଁ କ୍ଷଣସ୍ଥାୟୀ ଅଟେ। ଅପତ୍ୟ। ଅପତ୍ୟ ହିଁ ମାନବକୁ ସଂସାରରେ ସ୍ୱର୍ଗ ସୁଖ ପ୍ରଦାନ କରିଥାଏ। ପଦସ୍ଥ। ଗୌତମ ବାବୁ ଜଣେ ପଦସ୍ଥ କର୍ମଚାରୀ ଥିଲେ। ମୂଳମନ୍ତ୍ର। ତତ୍ତ୍ୱମସି ହିଁ ଥିଲା ଅଦ୍ୱୈତବାଦର ମୂଳମନ୍ତ୍ର। ଖୋସାମତ। ଖୋସାମତ କରି ସଂସାରରେ କେହି ବଡ଼ ହୋଇପାରି ନାହିଁ। ନମ୍ବର 4, ବିଶେଷଣ ଓ ବିଶେଷ, ବିଶେଷ୍ୟ ଓ ବିଶେଷଣ ଶବ୍ଦଗୁଡ଼ିକୁ ଚିହ୍ନାଅ। ଅଭ୍ୟନ୍ତର, ଏହା ହେଉଛି ବିଶେଷ୍ୟ ଶବ୍ଦ। ସଦ୍ଭାବ, ଏହା ହେଉଛି ବିଶେଷ୍ୟ ଶବ୍ଦ। ସ୍ୱର୍ଗୀୟ, ଏହା ହେଉଛି ବିଶେଷଣ ଶବ୍ଦ। ବ୍ୟକ୍ତିଗତ, ଏହା ମଧ୍ୟ ହେଉଛି ବିଶେଷଣ ଶବ୍ଦ। ଜାତି, ଏହା ବିଶେଷ୍ୟ। ପଦସ୍ଥ, ଏହା ବିଶେଷଣ। ଭ୍ରମ, ଏହା ବିଶେଷ୍ୟ। ମହାବଳ, ଏହା ବିଶେଷଣ। ବିଶେଷ୍ୟ ପଦଗୁଡ଼ିକ ହେଲା ଅଭ୍ୟନ୍ତର, ସଦ୍ଭାବ, ଜାତି ଓ ଭ୍ରମ ଓ ଅନ୍ୟ ସମସ୍ତ ଶବ୍ଦ ହେଲା ବିଶେଷଣ ଶବ୍ଦ। ଏବେ ଆମେ 5 ନମ୍ବର କରିବା। କ ସ୍ତମ୍ଭ ସହ ସମ୍ପର୍କ ଥିବା ଶବ୍ଦଟି ଖ ସ୍ତମ୍ଭରୁ ବାଛି ମିଳାଇ ଲେଖ। କ ସ୍ତମ୍ଭରେ ଦେଇଛି, ଦେଖନ୍ତୁ, ଡାହାଳ, ଏହା ହେବ କୁକୁର। ମହାବଳ, ବାଘ। ଜଳ, ବିନ୍ଦୁ। ପାର୍ଥିବ ଜୀବନ। ଏବେ ଆମେ 6 ନମ୍ବର କରିବା। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଏହାପରେ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି। ତ ନମ୍ବର 6, ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି କାହିଁକି? ଉତ୍ତର: ଆମ୍ଭମାନଙ୍କ ବ୍ୟକ୍ତିଗତ ଜୀବନ କ୍ଷଣସ୍ଥାୟୀ, କିନ୍ତୁ ଜାତୀୟ ଜୀବନ ସ୍ଥିର, ଚିରସ୍ଥାୟୀ। ସୁତରାଂ ଚତୁଃପାର୍ଶ୍ୱରେ ଥିବା ଜାତି ଓ ସମାଜମାନଙ୍କ ସଙ୍ଗେ ଜୀବନ ମିଳାଇ ଆଳାପ କରି ଚିରସ୍ଥାୟୀ ସଦ୍ଭାବ ସ୍ଥାପନ ନିମନ୍ତେ ଜାତୀୟ ଜୀବନର ଆବଶ୍ୟକତା ରହିଅଛି। ନମ୍ବର 7, କେଉଁ ଭାବଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଓଟାରୁଅଛି? ଉତ୍ତର: ମାନବର ପାର୍ଥିବ ଜୀବନରେ ତାର ସ୍ତ୍ରୀ, ଅପତ୍ୟ, ତାର ସମ୍ପତ୍ତି ଏବଂ ଭୂତପାର୍ଥିବ ଭାବଗୁଡ଼ିକର ଏକ ଆକର୍ଷଣୀ ଶକ୍ତି ରହିଅଛି, ଯାହା ତାକୁ ପ୍ରତିକ୍ଷଣରେ ତଳକୁ ଓଟାରୁଅଛି। ନମ୍ବର 8, କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ? ଉତ୍ତର: ମାନବ ଯେତେବେଳେ ତାର କ୍ଷଣସ୍ଥାୟୀ ବ୍ୟକ୍ତିଗତ ଜୀବନର ଅସଦ୍ଭାବକୁ ଭୁଲି ଜାତୀୟ ଜୀବନ ପ୍ରତିଷ୍ଠା କରେ, ସେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ। ନମ୍ବର 9, ଜଳର ଜାତୀୟ ଗୁଣ କ'ଣ? ଉତ୍ତର: ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି। ନମ୍ବର 10, ଆମ୍ଭେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ? ଉତ୍ତର: ଆମ ସମସ୍ତଙ୍କର ଜାତୀୟ ଜୀବନ ଅଛି ବୋଲି ମନେ ରଖିବା ସହିତ ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଉଚିତ। ନମ୍ବର 11, କାର୍ଯ୍ୟ କରିବା ସମୟରେ ନିଜକୁ ସବୁବେଳେ କେଉଁ ପ୍ରଶ୍ନରେ ପଚାରିବା ଆବଶ୍ୟକ? ଉତ୍ତର: ଜଣେ ଓଡ଼ିଆ ଜାତିକୁ ଗାଳି ଦେଲେ ମନରେ ସୃଷ୍ଟି ହେଉଥିବା କ୍ରୋଧ ହିଁ ଜାତୀୟ ଜୀବନର ଚିହ୍ନ। ତେଣୁ ମିଥ୍ୟାବାଦୀ ବା ଖୋସାମତ କଲେ ସେହି ନିନ୍ଦାରେ ଜାତି ଭାଗୀ ହେବ କି ନାହିଁ, ତାହା ଭଲ ଭାବରେ ଉପଲବ୍ଧି କରି ଯେ କୌଣସି କାର୍ଯ୍ୟ କରିବା ପୂର୍ବରୁ କରୁଥିବା କାର୍ଯ୍ୟ ଦ୍ୱାରା ଜାତିର ନିନ୍ଦା ହେବ କି ନାହିଁ ବୋଲି ନିଜକୁ ପ୍ରଶ୍ନ ପଚାରିବା ଉଚିତ। ନମ୍ବର 12, ଜାପାନ ଜାତିର ଉନ୍ନତିର ମୂଳମନ୍ତ୍ର କ'ଣ? ଉତ୍ତର: ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନବୃଦ୍ଧି ହେଉ। ଏହା ହିଁ ଜାପାନୀ ଜାତିର ଉନ୍ନତିର ମୂଳମନ୍ତ୍ର। ନମ୍ବର 13, ଜାତୀୟ ଜୀବନ କିପରି ଗଠିତ ହୋଇଥାଏ? ଉତ୍ତର: ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ଜାତୀୟ ଜୀବନର ମୂଲ୍ୟକୁ ଉତ୍ତମ ରୂପରେ ଉପଲବ୍ଧି କରନ୍ତି ଏବଂ ଜାତି ନିମନ୍ତେ ବ୍ୟକ୍ତିଗତ ଜୀବନର ବଳିଦାନ ପାଇଁ ଅଗ୍ରସର ହୁଅନ୍ତି, ସେତେବେଳେ ଜାତୀୟ ଜୀବନ ଗଠିତ ହୋଇଥାଏ। ନମ୍ବର 14, ଡାହାଳ ଛୁଆଟି କଥା କହିପାରୁଥିଲେ କ'ଣ କହନ୍ତା? ଉତ୍ତର: ଡାହାଳ ଛୁଆଟି କଥା କହିପାରୁଥିଲେ କହନ୍ତା, ମୁଁ ଜାଣେ ଯେ ମହାବଳ ବାଘକୁ ଆକ୍ରମଣ କରିବାକୁ ଯାଇ ମୁଁ ସେହି ବାଘ ହାତରେ ମରିବି, କିନ୍ତୁ ମୋ ଜାତିର ଗୁଣ ସାହସିକତା। ମୁଁ ମୋ ଜୀବନ ପ୍ରତି ମାୟା ରଖି ବାଘ ନିକଟକୁ ନଗଲେ ମୋ ଜାତିର ମାନ ଓ ମୂଲ୍ୟ କମିଯିବ। ମୁଁ ମରେ ପଛକେ, କିନ୍ତୁ ଡାହାଳ କୁକୁରର ଦାମ ମୋର ସାହସିକତା ଦ୍ୱାରା ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ନମ୍ବର 15, ଦୋଷଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ କ'ଣ? ଉତ୍ତର, ଦୋଷଗୁଣ ଦେଖିବା ସମୟରେ ଗୋଟିଏ ଆଖି ବନ୍ଦ ରଖ ଓ ଅନ୍ୟଟି ଖୋଲା ରଖ। ବନ୍ଦ ଆଖିରେ ଅନ୍ୟ ଜାତିଙ୍କର ଦୋଷଗୁଡ଼ିକ ଦେଖିବା ସହିତ ଖୋଲା ଆଖିରେ ସବୁ ବ୍ୟକ୍ତି ଓ ସବୁ ଜାତିଙ୍କଠାରେ ଅନୁକରଣ ଯୋଗ୍ୟ ଥିବା ଗୁଣଗୁଡ଼ିକ ନିରୀକ୍ଷଣ କର ଓ ସେଗୁଡ଼ିକୁ ଶିକ୍ଷା କର। ଏହା ହିଁ ଲେଖକଙ୍କର ବକ୍ତବ୍ୟ। ନମ୍ବର 16, ସୂର୍ଯ୍ୟଙ୍କଠାରୁ ଆମେ କେଉଁ ଗୁଣ ଶିକ୍ଷା କରିବା ଉଚିତ? ଉତ୍ତର, ସୂର୍ଯ୍ୟ ଯେପରି ତାଙ୍କର କିରଣକୁ ନିର୍ବିକାର ଭାବରେ ସମୁଦ୍ରର ଲୁଣି ପାଣିରେ, ମିଶ୍ରି ସରବତରେ, ନର୍ଦ୍ଦମାରେ ବିତରଣ କରୁଛନ୍ତି ଏବଂ ବିଶୁଦ୍ଧ ଜଳତକ ଟାଣି ନେଇ ପୁନର୍ବାର ପୃଥିବୀରେ ସେଚନ କରୁଛନ୍ତି, ଠିକ୍ ସେହିପରି ଆମ୍ଭେମାନେ ସବୁଠାରେ ଦୋଷତକ ତ୍ୟାଗ କରି ଗୁଣଗୁଡ଼ିକ ଗ୍ରହଣ କରିବାର ମହାନ ଶିକ୍ଷା ଲାଭ କରିବା ଉଚିତ। ନମ୍ବର 17, ସବୁ ବ୍ୟକ୍ତି ଓ ସବୁ ଜାତିଙ୍କଠାରେ କେଉଁ ଗୁଣ ରହିଛି? ଉତ୍ତର, ସବୁ ବ୍ୟକ୍ତି ଓ ସବୁ ଜାତିଙ୍କଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ରହିଛି। ତ ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏବଂ ଏବେ ପର୍ଯ୍ୟନ୍ତ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହିପରି ଆହୁରି ମଧ୍ୟ ଶିକ୍ଷାର ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।